ଯାହା ଆଗରେ ତୁମର ମୂଲ୍ୟ ଥିବ ସେ ତୁମକୁ ଅପେକ୍ଷା କରିବ, ଆଉ ଯାହା ଆଗରେ ତୁମର ମୂଲ୍ୟହୀନ ତୁମେ ତାକୁ ଅପେକ୍ଷା କଲେ ମଧ୍ୟ ସେ ତୁମକୁ ଅଣଦେଖା କରିବ। ନରମ ହୃଦୟର ଲୋକମାନେ ଟିକେ କଥାକୁ ରାଗିଯାଆନ୍ତି, ଟିକେ କଷ୍ଟ ହେଲେ କାନ୍ଦି ପକାନ୍ତି, ଆଉ ବହୁତ ଶୀଘ୍ର ମାନି ବି ଯାଆନ୍ତି। ଏମିତି ମଣିଷକୁ କେବେ ହରେଇବେନି। ବେଳେବେଳେ ସମୟ ଓ ପରିସ୍ଥିତି ମଣିଷକୁ ଏତେ ବଦଳେଇ ଦିଏ ଯେ ସବୁବେଳେ ହସୁଥିବା ଓ ଗପୁଥିବା ମଣିଷଟି ସବୁଦିନ ପାଇଁ ଚୁପ୍ ହୋଇଯାଇଥାଏ। ଏ ସମ୍ପର୍କ ବି ଅଜବ ଅଟେ। ବନ୍ଧୁ ବିନା ବିଶ୍ୱାସରେ ସମ୍ପର୍କ ଆରମ୍ଭ ହୁଏ ନାହିଁ, କି ବିନା ଧୋକାରେ ସମ୍ପର୍କ ଶେଷ ହୁଏ ନାହିଁ। କଥାରେ ଅଛି, କୋଟିଏରୁ ଗୋଟିଏ ମଣିଷ ଭଲ ହୋଇଥାଏ ବୋଲି। ସତରେ କୋଟିଏରୁ ଗୋଟିଏ ମଣିଷ ବାଛିକି ତୁମକୁ ହୃଦୟରୁ ଭଲ ପାଇଥିଲି। ଶେଷରେ ତୁମେ ବି ବଦଳିଗଲ। ପ୍ରଥମେ ଖୁସି ଦେଲା, ତାପରେ ହସେଇଲା, ତାପରେ ନିଜର କଲା, ତାପରେ ଧୀରେ ଧୀରେ ଦୁଃଖ ଦେଲା, ଆଉ ଏବେ ମରିବାକୁ ଛାଡ଼ି ଦେଇ ଚାଲିଗଲା। ସ୍ୱାର୍ଥପର ଦୁନିଆ ଆଉ ସ୍ୱାର୍ଥପର ଲୋକ ସ୍ୱାର୍ଥ ପାଇଁ ହିଁ କଥା ହେଇଥାନ୍ତି। ଯେଉଁ ପର୍ଯ୍ୟନ୍ତ ସ୍ୱାର୍ଥ ରହିଥାଏ ତୁମେ ବହୁତ ଭଲ, ଆଉ ଯେଉଁଦିନ ସ୍ୱାର୍ଥ ସରିଯାଏ ତୁମେ ବହୁତ ଖରାପ। କ'ଣ ପାଇଁ ଜିଦି କଲୁ ମୋ ଜୀବନରେ ଆସିବା ପାଇଁ? ଯଦି ସାହସ ନଥିଲା ସାରା ଜୀବନ ଜୀବନସାଥୀ ହୋଇ ରହିବା ପାଇଁ? କଥାରେ ଅଛି, ନଈ ସରିଗଲେ ନାଉରିଆ କିଏ? ଠିକ୍ ସେମିତି ସ୍ୱାର୍ଥ ସରିଗଲେ ମଣିଷ କିଏ? ଜୀବନର ଡଙ୍ଗାରେ ପାଦ ଦେଖିକି ରଖନ୍ତୁ ବନ୍ଧୁ, କାରଣ ଆପଣଙ୍କୁ ବୁଡ଼େଇବା ପାଇଁ ଏଠି ଏମିତି ଲୋକ ଅଛନ୍ତି ଯାହାକୁ ଆପଣ ଦିନେ ପହଁରେଇବା ଶିଖେଇଥିଲେ। ପ୍ରେମ ହେଉ କିମ୍ବା ଖାଦ୍ୟ, ଯାହାକୁ ବି ଅଧିକ ଦେବ ତ ସେ ଅଧୁରା ହିଁ ଛାଡ଼ି ଚାଲିଯିବ। ଯଦି କାହାକୁ ଆମ ପାଇଁ କଷ୍ଟ ହେଉଛି ତାହେଲେ ସେ କାହାର ହୃଦୟ ହେଉ ବା ସେ କାହାର ଘର ହେଉ, ସେ ଜାଗାରୁ ଦୂରେଇ ଯିବା ହିଁ ସବୁଠାରୁ ଭଲ ହୋଇଥାଏ। ସେ ସମ୍ପର୍କକୁ ସେଇଠି ଛାଡ଼ିଦିଅ ଆଜ୍ଞା, ଯେଉଁଠି ତୁମକୁ ଟିକେ ଭଲ ପାଇବା ପାଇଁ ଆଉ ଟାଇମ୍ ଟିକେ ପାଇଁ ଭିକ ମାଗିବାକୁ ପଡ଼ୁଛି। କେବେ ମୋତେ ଖୋଜିବନି। ତୁମ ଲାଇଫ୍ରେ ଆସି ବହୁତ ଦୁଃଖ କଷ୍ଟ ଦେଇଛି। ମୁଁ ତୁମ ପାଇଁ ମରିବିନି ସତ, କିନ୍ତୁ ତୁମକୁ ଝୁରି ଝୁରି ଗୋଟେ ଜିଅନ୍ତା ଶବ ହୋଇଯିବି। ବିନା କାରଣରେ ତ ମୋ ସହ କଥା ହେବା ବନ୍ଦ କରିଦେଲ। କୁହ, ଏବେ ଖୁସିରେ ଅଛ ତ? ଚିନ୍ତା କରନା, ଧୀରେ ଧୀରେ ତୋ ଠାରୁ ଦୂରେଇ ଯିବି। ଦିନେ ଅଜଣା ଥିଲି, ପୁଣି ଥରେ ଅଜଣା ହୋଇଯିବି। ଟାଇମ୍ ପାସ୍ କରିବାର ଥିଲା ଯଦି ଥରେ ହେଲେ କହିପାରିଥାନ୍ତ। ଏମିତି ହୃଦୟ ନେଇ ଏତେ କଲବଲ କରିବା କ'ଣ ଦରକାର ଥିଲା? କଷ୍ଟ ତ ହେଉଛି, ହେଲେ କ'ଣ କରିବି? ମୁଁ କାହାକୁ ଜବରଦସ୍ତି ନିଜର କରିପାରିବିନି ନା।